ଭଉଣୀ, ଟିକେ ପରିଚୟ ଦେଲ, କ'ଣ ନାଁ ତମର? ସୁଲୋଚନା ନାୟକ। ଆଚ୍ଛା, ଈଶ୍ୱରଙ୍କର, ଭଗବାନଙ୍କର ତମ ପାଖରେ ବହୁତ ଭକ୍ତି ଅଛି। ଆଉ ଟିକେ ଭଗବାନ ବିଷୟରେ ଟିକେ କୁହ ଏବଂ ଗୋଟେ କ'ଣ ଗୀତ ଗାଇବା କଥା ଗାଅ। ଗୀତ ଆଗରେ କହୁଛ, କୁହ। ମା କାନ୍ଦୁଥାଏ ପୁଅଟିଏ ପାଇଁ, ପୁଅ ତ ମଦ ଖାଇଲା, ମାକୁ ମାଡ଼ ମାଇଲା। ମା କହିଲା, ମା କାନ୍ଦୁଥାଏ ଯେ ପୁଅଟିଏ ହୋଇଥିଲେ ଯେ ମୋତେ ଖାଲି କାନ୍ଧ ଭାର କରିକି ନେଇଯିବ। ସେ ପୁଅ କ'ଣ କଲା? ଫୁଲ କଲା, ମଦ ଖାଇଲା। ମା ସେଇଠୁ ପୁଣି ଧିକାର ବଚନ କଲା, ନା ଏ ପୁଅ ପାଖେ ମୁଁ ରହିବି ନାହିଁ, ମୁଁ ଏ ପୁଅର ପରିଚୟ ତ ନିଶ୍ଚୟ ଦେବି। ଏଣୁ ପୁଅ ଯଦି ଦେଖୁଥିବ ତ ନିଶ୍ଚୟ ମନେ ପକାଇବ ମାଟା ତା ପାଇଁ କ'ଣ ଥିଲା। ଏଣୁ ସବୁ ସବୁ ପୁଅମାନଙ୍କୁ ମୁଁ ଏଇଠି ହାତ ଯୋଡ଼ି ଅନୁରୋଧ କରୁଛି, ପିତା ମାତା ସେ ଗୁରୁ ଦେବତା। ଏଣୁ ପିତା ମାତାଙ୍କୁ ଯିଏ ସେବା ନ କରିବ, ସେ ତ ନିଶ୍ଚୟ ଦୁଃଖ ପାଇବ। ଏଣୁ ସବୁ ପିଲାମାନଙ୍କୁ ମୁଁ ଏଇଠି ଅଳି କରୁଛି ଯେ ସବୁ ସୁଲ ପରି ପୁଅ ପରେ ହୁଅ ନାହିଁ। କାହିଁକି ନା ଏ ସଂସାରର ଦେଖ ଯେ ନବୀନ ବାବୁ ଯେଉଁ ପୁଅ ହେଇଛି, ତା ପାଇଁ ସୁଲ କାନ୍ଦୁଛି। କାହିଁକି କାନ୍ଦୁଛି? ଧନ୍ୟରେ ନବୀନା, ଧନ୍ୟରେ ନବୀନା, ଥରେ ମୁଁ ତୋର ମା ହୋଇଯାଆନ୍ତିନି କି? ଦେ ଦେ ମତେ ଥରେ ତୁ ଚିହ୍ନା, ଆସେ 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 ନବୀନା, ତୋ ମା କାନ୍ଦିଲାଣି। ଆଉ ଜାତି ନୀତି ତ କିଛି ନାହିଁ, ତୋ ମା ହାତ ଜାତିରେ ପାଲୁଣି ଧନ, ଆସେ ଆସେ ଚକା ନୟନ, କରିବି ଧନ ଦେବୀ। ନାଇଁ, ମୋଦି ସରକାର ସେ ତ ପଦ୍ମ ଫୁଲରେ ଆସିଅଛି। ଧନରେ ମୁଁ ଆଜି କାନ୍ଦୁଛି। ସୁଲ ପୁଅଟା ମଦ ଖାଇଲା, ମାଆକୁ ମାଇଲା। ତେଣୁ ସିଏ ପୁଣି କାନ୍ଦିଲା ଯେ ମୋଦି ମୋଦି ସରକାର ସରକାର ଜାଣିବେ ସାରା ସହର। ଏ ସୁଲଟା ପୁଣି ଅଷ୍ଟପ୍ରହରୀ କରୁଥିଲା ଯେ ମୋ ମୋଦି ଜିତିବ, ମୋ ଶଙ୍ଖ ଜିତିବ, ମୋ ହାତ ଜିତିବ, ମୋର ସାରା ସଂସାର ଜିତିବେ। ହେଲେ ଜିତିଲେ ସିନା ମୋତେ ମା ବୋଲି ଡାକିବେ। ଥରଟିଏ ଆସ ମା ବୋଲି ଡାକ, ଥରଟିଏ ଆସ ମା ବୋଲି ଡାକ, ଦେଖି ଯିବା ଜଗନ୍ନାଥ ପ୍ରଭୁ, ଦେଖି ଯିବା ଜଗନ୍ନାଥ। ଡାକିଲେଣି ପ୍ରଭୁ ସବୁ ଭକତକୁ, ଡାକିଲେଣି ପ୍ରଭୁ ସବୁ ଭକତକୁ, ଆଉ ଡେରି କର ନାହିଁ ଧନ, ପ୍ରଭୁ ଗାଇଲେଣି ଚକା ନୟନ। ଏଣୁ ସବୁ ମଣିଷ ମିଳନ ଭିତରେ ଅଛି ସେଇ ଜଗତର ନାଥ ଜଗନ୍ନାଥ, ସବୁ ଭକ୍ତକୁ ଡାକିଲେଣି। ଏଣୁ ଜାତିରେ ସେ ସିନା, ଏଣୁ ଜାତି ନୀତି ଆଉ କିଛି ନାହିଁ, ଭେଦଭାବ କିଛି ନାହିଁ। ଏଣୁ ଯଦି ଚାହୁଁଥାନ୍ତି ସମସ୍ତେ, କଳିଯୁଗଟା ଶେଷ ହେଲା। ଏଣୁ କଳିଯୁଗର କାହାଣୀ ତ ନିଶ୍ଚୟ କହିବି। ଏଣୁ ଗୁଣଦେଇ ଗ୍ରାମରେ ସେ ନାରାୟଣ ମନ୍ଦିରରେ, ଏଣୁ ସେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ମୁଁ ନିଶ୍ଚୟ କହିବି କାହାଣୀ। ଏଣୁ ଆପଣମାନେ ଯଦି ସେ ଭିଡ଼ିଓ ଟିକେ ଦେଖୁଥିବେ, ମୁଁ ଥରଟିଏ, ମୁଁ ଆଜି ମା ରୂପରେ ବସିଛି, କାନ୍ଦୁଛି ସବୁ ଲୋକଙ୍କ ପାଇଁ। କାହିଁକି କାନ୍ଦୁଛି ନା ସେ ଉପଦେଶ ଗୁଡ଼ାକ ପ୍ରଭୁ ଦେଇଛନ୍ତି, ଆଉ ସମସ୍ତଙ୍କ ଆଗରେ କହିବି। ଆଉ ହରିନାମ ଗାଇ ଗାଇ ମୁଁ ନିଶ୍ଚୟ ତୁମ ପାଖରେ ପହଞ୍ଚିବି। କେମିତି ଯିବା କୁହ? ହଁ, ଟିକେ ଗୀତଟା ଗାଇବା ନା ଛାଡ଼ିବା ନାହିଁ? ଆଉ ଗୁଣଦେଇର ଲେମ୍ବୁ ସାର୍ଙ୍କୁ ଟିକେ ଡାକିବା। ହେ ଲେମ୍ବୁ ସାର୍କୁ କାଲି ପ୍ରଶ୍ନ କଲି ଯେ ଅଜା, ଟିକେ ଆସ, ଟିକେ ତୁମ ସାଙ୍ଗରେ ମୁଁ ଟିକେ ନାୟକ ହେବି। ତୁମେ ତ ଗାୟକ, ଏଣୁ ସୁଲୋଚନା ତ ନାୟକ, ଏଣୁ ନାୟକ ଟିକେ ହବା। ଏଣୁ ଲେମ୍ବୁ ସାର୍ ବୁଝିପାରିଲାନି, ତୁ ବାଇଆଣଟା ତୁ କାହିଁ ନ ଆସିଲେଣି, ଚକା ଆଖି ମାରିଦେଲେ କିଏ ଆଖି? ତୁମେ ତ ପାଲା ଗାଉଛ, ହେଲେ ଆଖିଟା କାହିଁ ମାରୁଛ ସେଟା କୁହ। ଏଣୁ ସୁଲୋଚନା ନାୟକ ଛାଡ଼ିବ ନାହିଁ ମୋ, ଟିକେ ଗାଇବା। କେମିତି ଗାଇବା? ଲେମ୍ବୁ ସାର ପ୍ରଥମରେ ଆସିବେ। ମାନେ ଶାଗ ଭାଜିଛି ସୁଲୋଚନା ପାଲୁଣି, କେମିତି ଭାଜିଛି ପାଗଟା ଚାଖିବା। କଷା ହେଇଛି କି ପିତା ହେଇଛି? ସଜନା ଶାଗଟା ତ ନିଶ୍ଚୟ ଭାଜିଛି ଲେମ୍ବୁ ସାରଙ୍କ ପାଇଁ। ଏଣୁ ଧନେଶ୍ୱର ବାବୁ ତ ନିଶ୍ଚୟ ଆସିବେ, ଭାଗବତରେ ଅଛନ୍ତି। ଏଣୁ ପ୍ରଥମ ଭାଗବତର ପ୍ରଥମ ପ୍ରେମର ପ୍ରଥମ କାହାଣୀ ସୁଲ ହେଲା କଳିଯୁଗର ବାଇଆଣୀ। ଟିକେ ଆଗକୁ ଯିବା ନା ଆଉ ସବିତା ଖୁଡ଼ି ପାଇବା, ଆମେ ଛାଡ଼ିବା ନାହିଁ। ସେହି ପରା ପିତା ମାତା, ସେହି ମୋର ଗୁରୁ ଦେବତା। ତୁମେ ମୋର ପିତା ମାତା, ତୁମକୁ ମୁଁ ଏଇଠି ଅଳି କରୁଛି। ଦିନେ ନିଶ୍ଚୟ ଖୋଜୁଥିଲ ଯେ ସୁଲ ଆମର ବାଇଆଣୀ ହୋଇଯାଉଛି। ତମ ମନରେ ଆଖିରୁ ଲୁହ ଖସି ପଡୁଥିଲା, କିନ୍ତୁ ସେ ଲୁହ ଆଉ ବହୁତ କାନ୍ଦିବ ନାହିଁ। କିନ୍ତୁ ଉତ୍ପାତ କରିବି ତ ମୁଁ ଯିବି ସଂସାର, ଉତ୍ପାତ କରିବି, ମାନେ ସମସ୍ତିକି ହସି ହସାଇବି, କାନ୍ଦି କନ୍ଦାଇବି, ଯିବି ଯାଇ ଶରୀର ନଷ୍ଟ ହେବ। କେମିତି ଶରୀରଟା ନଷ୍ଟ ହେବ ନାହିଁ? ମାନେ ଯଦି ଗୁରୁଦେବ ମୋତେ ରକ୍ଷା କରିବେ, ସାରା ସଂସାରକୁ ଗୁରୁ ଆସିବେ, ଏ ସାଇକି ନିଶ୍ଚୟ ଆସିବେ। ଏଣୁ ଆଉ କ'ଣ କହିବି? ଏତିକି? ଭାଇ ସାହେବ ପାଇଁ, ହଁ, ଟିକେ। ସେତିକି ହେଲେ ଯେତେବେଳେ ଉତ୍ପାତ ହବ ହବ ଆଉ ଯେତେବେଳେ ପ୍ରଭୁଙ୍କର ଆଦେଶ ଆସୁଛି ଉତ୍ପାତ ହଉଛି। ଆମ ପ୍ରଭୁଙ୍କର ଆଦେଶ ନଥିଲେ ଆମେ